गोटे गाँव में स्वीटी आ गुडो जेजेमा रुते गोटे सड़क दुर्घटन बापा माँ मृत्यु हो जाता घरे रोजगार करने को कहीं ना जेजेमा प्रतिदिन जंगल को जा शुखिला काठ आणुले आठ बिक्री करी जहाँ भी दी पैसा पाते से बहुत कष्ट घर चलाउले जेजेमा आस कि खाई सका तुम्हें कि खाइन मुझे जंगल को काठ आणवाई जाऊँगी आसिले खाइबी तुम्हें दुईज खाई स्कूल जाओ एमती कही जेजेमा काठ आणवाई जंगल को चलीगले स्वीटी आ गुडु स्कूल को गले प्रतिदिन स्कूल को गोटे आइसक्रीम बाला आसुला स्कूल छुट्टी हेला सब छुआ ता पाखर आइसक्रीम खाऊ हेले गुडु पाखरे टंका नथिबारु से आइसक्रीम खाई पारु नथिला से मन दुखरे घर को फेरी आसुला गोटे दिन गुडु था जेजेमा को कहिला जेजेमा मोर सब सांग स्कूल छुट्टी हेला परे आइसक्रीम खाती मु दिने भी आइसक्रीम खाइनी आज मत किछि टंका दियो मु आइसक्रीम खाइबी तते देवाई मो पाखरे टंका टिए भी ना सबुदिन काठ बिक्री कर दी पैसा पाए ता तो खाइबा खर्च चली जाए तमें मत के आइसक्रीम खाइबा को टंका देउन तमें जमा भी भल नुह गुडु जेजेमा को एमती कहीं कहचु ताखे टंका थी से कौन तेज दे न था चल मु तोपाई मीठा मीठा लेंबू सरबत तैयारी करदेवि तु खाइबू ना सबुदिन लेंबू सरबत खाई खाई मत विरक्त लगला तमें मानी कहीं भल नुह कहीं भी मत आइसक्रीम खाइबा को देउन गुडुर व्यवहार से ता जेजेमा मन बहुत दुख हो गला हेले गुडुर किछि फरक पड़िलानी गुडु बाहर को चली गला स्वीटी भी ता भाईर पछे पछे गला सेते बेले से तांको पाखो पड़ोसी विमला को देखिला स्वीटी ता पाखो को गला कौन हैला माउसी तमे एठी बाहर कहीं छिड़ाइच आउ बहुत चिंतार थिला बळी जणा पड़ुच अरे स्वीटी आज मो घर को किछि कुणिया आसीबे मो बगीचा सफा करबा को गोटे लोक आसीबार थिला लागुचि से बधे आज आसीबनी अच्छा स्वीटी तू टिके मते सहाय्य करि परिबु हाँ माउसी कह कौन करी बहुत दिन रु मो बगीचा सफा हेनी तू टिके मो बगीचा को सफा करी दे मो अंटा बथा हेउतिबारु मु नई पारुनी तुम्हें चिंता करनी माउसी मु एबे ही तुम बगीचा को सफा करि देउचि एमिति कही स्वीटी विमला रे बगीचा को भल भाव सफा करदेला विमला खुशी रे स्वीटी को 10 टंका देला ए ने स्वीटी ए टंका रे तू किछि खाई नेबू स्वीटी से टंका देखि खूब खुशी हो गला आउ से टंका रे गोटे आइसक्रीम किणी गुड्डू पाखौ गला गुड्डू एने मु तो पाई आइसक्रीम आनिछि तू सत कहउछु दीदी ए आइसक्रीम मोर गुड्डू आइसक्रीम देखि बहुत खुशी हो गला हेले से स्वीटी पाखरु आइसक्रीम नेबा समय रे हटात हाथरु आइसक्रीम खसी पड़िला माटी उपरे पड़ी आइसक्रीम नष्ट हो गला एमिती देखि गुड्डू आ स्वीटी रा मन दुख हो गला तू चिंता करनी गुड्डु मु आउ दिने तो पई आइसक्रीम आनी देबी एमिती स्वीटी ता भाई को बुझेला आउ तापरे से माने घर भीतर को चली गले ए सब घटना दूर रु तांको बापा मां को आत्मा देखुथिला छुआ दुईटांकर कष्ट देखि तांको बापा निज जादू शक्ति रे घर बाहर एक आइसक्रीम गछ कर देले से आइसक्रीम गछरे बहुत गुड़िए आइसक्रीम झुलीथिला परदिन सकाळे गुड्डू और स्वीटी जेते बेले बाहर को आसिले घर बाहर गोटे बड़ आइसक्रीम गछ को देखि आश्चर्य हो गले आउ तांको जेजेमा को डाकिले तांको जेजेमा भी बाहर को आसी से आइसक्रीम गछ को देखि आश्चर्य हो गले आरे मु ए सबु कोन देखुची आइसक्रीम गछ ए सबु स्वप्न नुह त ना ना जेजेमा एटा सतरे आइसक्रीम गछ एबे हमको आउ आइसक्रीम किणबा को पड़िबानी तापरे गुड्डु आउ स्वीटी किछि आइसक्रीम तोली खाइले आइसक्रीम समान को बहुत भल लागिला आरे वाह आइसक्रीम तो बहुत बढ़िया हेची जेजेमा आम स्कूल रे ना सबु छुआ को आइसक्रीम बहुत भल लागे तमे गोटे काम कर एक गचर कि आइसक्रीम नहीं आम स्कूल बस आम से आइसक्रीम बिक्री करवा सबु छुआ को आम आइसक्रीम निश्चय भल लगे जेजेमा को भी स्वीटी कथा ठीक लगला तापर जेजेमा और स्वीटी मिसी गचर कि आइसक्रीम तोले आउ गोटे जगार से सबु आइसक्रीम नहीं स्कूल को गले प्रथमे प्रथमे छुआ मैंने आइसक्रीम किणु न स्वीटी तार कि सांग को आइसक्रीम खावाक देला
ସେମାନଙ୍କୁ ଆଇସକ୍ରିମ୍ ବହୁତ ଭଲ ଲାଗିଲା। ବାଃ, ଆଇସକ୍ରିମ୍ ତ ବହୁତ ବଢ଼ିଆ ହେଇଛି, ମୋତେ ଆଉ ଦୁଇଟା ଦିଅ। ଏମିତି କିଛି ଦିନ ଭିତରେ ହିଁ ସ୍କୁଲର ବହୁତ ଛୁଆ ସେମାନଙ୍କଠୁ ଆଇସକ୍ରିମ୍ କିଣି ଖାଉଥିଲେ, ଯାହାଦ୍ୱାରା ସେମାନଙ୍କର ବହୁତ ଭଲ ରୋଜଗାର ହେଉଥିଲା ଆଉ ତାଙ୍କର ସବୁ ଅଭାବ ଦୂର ହେଇଗଲା। ସ୍କୁଲରେ ବିକୁଥିବା ଅନ୍ୟ ଆଇସକ୍ରିମ୍ ବାଲା ପାଖକୁ କେହି ବି ଯାଉନଥିଲେ, ଯେଉଁଥିପାଇଁ ସେ ବହୁତ ରାଗିଗଲା। ମୁଁ ଏମାନଙ୍କୁ ଭଲ ଭାବରେ ଜାଣିଛି, ଆଇସକ୍ରିମ୍ କରିବା ପାଇଁ ଏମାନଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ, ମୋତେ ଏସବୁ ଜାଣିବାକୁ ହେବ। ଏମିତି କହି ଦିନେ ସେ ସେମାନଙ୍କ ପଛେ ପଛେ ତାଙ୍କ ଘରକୁ ଗଲା। ଘର ବାହାରି ଏତେ ବଡ଼ ଗୋଟେ ଆଇସକ୍ରିମ୍ ଗଛ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଆଚ୍ଛା, ଏଇ ଗଛରୁ ତାହେଲେ ଏମାନେ ଆଇସକ୍ରିମ୍ ନେଇ ବିକୁଛନ୍ତି। ଆଜି ରାତିରେ ମୁଁ ଏମାନଙ୍କର ସବୁ ଆଇସକ୍ରିମ୍ ନେଇଯିବି, ତାପରେ ଦେଖିବି ଏମାନେ କେମିତି ଆଇସକ୍ରିମ୍ ବିକ୍ରି କରିବେ। ଏମିତି କହି ସେ ସେଠାରୁ ଚାଲିଗଲା। ରାତିରେ ଯେତେବେଳେ ସେ ଆଇସକ୍ରିମ୍ ଚୋରି କରିବା ପାଇଁ ଆସିଲା, ସେ ଆଇସକ୍ରିମ୍ ଗଛ ତଳେ ସେ ଦୁଇଟି ଭୂତ ଭୁତୁଣୀଙ୍କୁ ଦେଖିଲା। ସେ ଭୂତମାନେ ଲୋକକୁ ଘେରିଗଲେ। ଲୋକଟି ଭୟରେ ଥରିବାକୁ ଲାଗିଲା। ଭୂତ ଭୂତ, ମୋତେ ବଞ୍ଚାଅ। ପାଟି ଚୁପ୍ କର, କିରେ, ଆଇସକ୍ରିମ୍ ଚୋରି କରିବାକୁ ଆସିଛୁ? ଏ ଗଛ ଆମର, ତୋର ସାହସ କେମିତି ହେଲା ଏ ଗଛରୁ ଆଇସକ୍ରିମ୍ ନେବା ପାଇଁ? ମୁଁ ଜାଣିନଥିଲି ଏ ଗଛ ତୁମର, ମୋର ଭୁଲ ହେଇଗଲା, ମୋତେ ଛାଡ଼ି ଦିଅ, ମୁଁ ଆଉ ଏଠାକୁ କେବେ ବି ଆସିବିନି। ଠିକ୍ ଅଛି, ଆଜି ମୁଁ ତତେ ଛାଡ଼ି ଦେଉଛି, ଆଉ ଥରେ ଯଦି ଏଠାକୁ ଆସିବୁ ମୁଁ ତତେ ଜମାରୁ ଛାଡ଼ିବିନି। ଲୋକଟି ଭୂତ କଥାରେ ରାଜି ହେଇଗଲା ଆଉ ଦୌଡ଼ିକି ସେଠାରୁ ଚାଲିଗଲା। ପ୍ରକୃତରେ ଗୁଡ଼ୁ ଆଉ ସୁଇଟିର ବାପା ମା ହିଁ ଭୂତ ହେଇ ସେ ଲୋକକୁ ଡରଉଥିଲେ। ସେଦିନ ପରଠାରୁ ସେ ଲୋକ ସେଠାକୁ ଆଉ କେବେ ବି ଆସିଲାନି। ଏମିତି ସୁଇଟି, ଗୁଡ଼ୁ ଆଉ ତାଙ୍କ ଜେଜେମା ଆଇସକ୍ରିମ୍ ବିକ୍ରି କରି ଖୁସିରେ ରହିଲେ। ଥରେ ଗୋଟିଏ ଗାଁରେ ଏକ ବୁଢ଼ୀ ରହୁଥିଲା। ସେ ବୁଢ଼ୀ ପଖାଳ ଭାତ ଖାଇବାକୁ ବହୁତ ଭଲ ପାଉଥିଲା। ରାତିରେ ସେ ଭାତରେ ପାଣି ଢାଳି ରଖେ ଆଉ ସକାଳେ ସେ ପଖାଳ ଖାଏ। ହେଲେ କିଛି ଦିନ ହେବ ଗୋଟିଏ ଚୋର ପ୍ରତି ରାତିରେ ସେ ବୁଢ଼ୀର ଘରକୁ ଯାଉଥିଲା ଆଉ ବୁଢ଼ୀ ରଖିଥିବା ସବୁ ପଖାଳ ଖାଇ ଦେଉଥିଲା। ସକାଳେ ବୁଢ଼ୀ ପଖାଳ ଖାଇବାକୁ ଗଲାବେଳେ ଦେଖିଲା ତାର ସବୁ ପଖାଳ ଚୋରି ହେଇଯାଇଛି। ଆରେ, ଆଜି ବି ମୋ ପଖାଳ କିଏ ଚୋରି କରି ନେଇଛି? ନା, ଆଉ ନୁହଁ, ଏ ପଖାଳ ଖିଆ ଚୋରକୁ ଧରିବାକୁ ହେଲେ ମୋତେ ଗାଁ ଲୋକଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଏମିତି ଚିନ୍ତା କରି ବୁଢ଼ୀ ବାହାରକୁ ଗଲା ଆଉ ଦୁଇ ଜଣ ଗାଁ ଲୋକଙ୍କୁ ସବୁ କଥା ଜଣେଇ ସାହାଯ୍ୟ ମାଗିଲା। କ'ଣ ହେଲା ବୁଢ଼ୀ ମା, ଏବେ ଆମେ ଆମ କାମ ଛାଡ଼ି ପଖାଳ ଚୋରକୁ ଧରିବୁ? ନା ନା, ଆମ ପାଖରେ ଏତେ ସମୟ ନାହିଁ। ଏମିତି କହି ସେ ଦୁଇ ଜଣ ଲୋକ ସେଠାରୁ ଚାଲିଗଲେ। କେହି ବି ବୁଢ଼ୀ ମାଙ୍କୁ ସାହାଯ୍ୟ କଲେ ନାହିଁ। ଶେଷରେ ସେ ରାଜାଙ୍କ ପାଖକୁ ଯାଇ ସବୁ ଘଟଣା ଜଣାଇବାକୁ ନିଷ୍ପତ୍ତି ନେଲା। ଗାଁ ଲୋକେ ମୋତେ ସାହାଯ୍ୟ କଲେ ନାହିଁ, ମୁଁ ଏବେ ରାଜାଙ୍କ ପାଖକୁ ଯିବି ଆଉ ତାଙ୍କୁ ଏ ଚୋର ବିଷୟରେ କହିବି। ରାଜା ନିଶ୍ଚୟ ମୋତେ ସାହାଯ୍ୟ କରିବେ ଆଉ ସେ ଚୋରକୁ ଦଣ୍ଡ ଦେବେ। ଏମିତି ଚିନ୍ତା କରି ବୁଢ଼ୀ ରାଜାଙ୍କ ପାଖକୁ ବାହାରିଲା। କିଛି ଦୂର ଗଲା ପରେ ସେ ଗୋଟିଏ କଙ୍କଡ଼ାକୁ ଦେଖିଲା। କଙ୍କଡ଼ା ଶୁଖିଲା ଭୂଇଁରେ ପଡ଼ି ଛଟପଟ ହେଉଥିଲା। ସେ ବୁଢ଼ୀକୁ ସାହାଯ୍ୟ ମାଗିଲା। ବୁଢ଼ୀମା ବୁଢ଼ୀମା, ମୋତେ ଟିକେ ସାହାଯ୍ୟ କର, ମୋତେ ପାଣିରେ ଛାଡ଼ି ଦିଅ, ନହେଲେ ମୁଁ ଏ ଶୁଖିଲା ଭୂଇଁରେ ପଡ଼ି ପଡ଼ି ମରିଯିବି। ବୁଢ଼ୀ କଙ୍କଡ଼ାକୁ ପାଖ ପୋଖରୀରେ ଛାଡ଼ିଦେଲା। କଙ୍କଡ଼ା ପାଣି ଉପରକୁ ଆସି କହିଲା, ଧନ୍ୟବାଦ ବୁଢ଼ୀମା, ଆଜି ତୁମ ପାଇଁ ମୋ ଜୀବନ ବଞ୍ଚିଗଲା, ହେଲେ ତୁମେ କୁଆଡ଼େ ଯାଉଛ? ଗୋଟେ ଚୋର ସବୁଦିନ ମୋ ପଖାଳ ଭାତ ଚୋରି କରି ଖାଉଛି, ସେଥିପାଇଁ ମୁଁ ରାଜାଙ୍କ ପାଖକୁ ଯାଉଛି ସାହାଯ୍ୟ ମାଗିବା ପାଇଁ। ରାଜା ସେ ଚୋରକୁ ଖୋଜି ବାହାର କରିବେ ଆଉ ତାର ବିଚାର କରିବେ। ଠିକ୍ ଅଛି, ଯାଅ, ଯଦି ତୁମର କାମ ନ ହୁଏ ଫେରିବା ସମୟରେ ମୋତେ ତୁମ ସାଙ୍ଗରେ ତୁମ ଘରକୁ ନେଇଯିବ, ମୁଁ ନିଶ୍ଚୟ ତୁମ କାମରେ ଆସିବି। ବୁଢ଼ୀ କଙ୍କଡ଼ା କଥାରେ ରାଜି ହେଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ରାସ୍ତାରେ ଗୋବର ପଡ଼ିଥିବାର ଦେଖିଲା। ଗୋବର ବୁଢ଼ୀକୁ କହିଲା, କୁଆଡ଼େ ଯାଉଛ ବୁଢ଼ୀମା? ମୁଁ ଏଠି ବହୁ ସମୟରୁ ପଡ଼ିଛି, ମୋତେ ବି ତୁମ ସାଙ୍ଗରେ ନେଇଯାଅ, ମୁଁ ତୁମ କାମରେ ଆସିବି। ଗୋଟେ ଚୋର ସବୁଦିନ ମୋ ପଖାଳ ଚୋରି କରି ଖାଉଛି, ସେଥିପାଇଁ ମୁଁ ରାଜାଙ୍କ ପାଖକୁ ଯାଉଛି। ରାଜା ସେ ଚୋରକୁ ଖୋଜି ବାହାର କରିବେ ଆଉ ତାକୁ ଦଣ୍ଡ ଦେବେ। ଠିକ୍ ଅଛି, ଯାଅ, ହେଲେ ଯଦି ତୁମର କାମ ନ ହୁଏ ଫେରିବା ସମୟରେ ମୋତେ ତୁମ ସାଙ୍ଗରେ ତୁମ ଘରକୁ ନେଇଯିବ, ମୁଁ ତୁମ କାମରେ ଆସିବି। ଠିକ୍ ଅଛି, ତୁ ଯଦି ମୋ କାମରେ ଆସିବୁ ମୁଁ ରାଜାଙ୍କୁ ଦେଖା କରିକି ଫେରେ, ମୁଁ ତତେ ମୋ ସାଙ୍ଗରେ ନେଇଯିବି।
ଏମିତି କହି ବୁଢ଼ୀ ପୁଣି ଆଗକୁ ଗଲା। କିଛି ଦୂର ଗଲା ପରେ ସେ ରାସ୍ତାରେ ଗୋଟିଏ ଖୁର ପଡ଼ିଥିବାର ଦେଖିଲା। ଖୁର ବୁଢ଼ୀକୁ କହିଲା, କୁଆଡ଼େ ଯାଉଛ ବୁଢ଼ୀ ମା? ଗୋଟିଏ ଚୋର ସବୁଦିନ ମୋ ପଖାଳ ଚୋରି କରି ଖାଉଛି। ସାହାଯ୍ୟ ମାଗିବାକୁ ମୁଁ ରାଜାଙ୍କ ପାଖକୁ ଯାଉଛି। ରାଜା ସେ ଚୋରକୁ ଖୋଜି ବାହାର କରିବେ ଆଉ ତାର ବିଚାର କରିବେ। ଠିକ୍ ଅଛି, ଯାଅ। ଯଦି ତୁମର କାମ ପୁରା ନ ହୁଏ, ଫେରିବା ସମୟରେ ମୋତେ ତୁମ ସାଙ୍ଗରେ ତୁମ ଘରକୁ ନେଇଯିବ, ମୁଁ ତୁମ କାମରେ ଆସିବି। ଠିକ୍ ଅଛି, ଯଦି ତୁ ମୋ କାମରେ ଆସିବୁ, ମୁଁ ତତେ ମୋ ସାଙ୍ଗରେ ଘରକୁ ନେଇଯିବି। ଏମିତି କହି ବୁଢ଼ୀ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ରାଜପ୍ରସାଦରେ ପହଞ୍ଚିଗଲା। ସେଠାରେ ପହଞ୍ଚିଲା ପରେ ସେ ଜାଣିଲା ରାଜା ପ୍ରସାଦରେ ନାହାନ୍ତି। ଆରେ, ରାଜା କୁଆଡ଼େ ଗଲେ? ମୁଁ ରାଜାଙ୍କୁ ଦେଖା କରି ମୋ ସମସ୍ୟା ଜଣିଥାନ୍ତି। ରାଜା ଏକ ଜରୁରୀ କାମରେ ପାଖ ରାଜ୍ୟକୁ ଯାଇଛନ୍ତି। ଫେରୁ ଫେରୁ ରାଜାଙ୍କୁ 2 ଦିନ ଲାଗିଯିବ। ରାଜା ଫେରି ଆସନ୍ତୁ, ତାପରେ ତୁମେ ତୁମ ସମସ୍ୟା ରାଜାଙ୍କୁ କହିବ। ଏମିତି ଶୁଣି ବୁଢ଼ୀର ମନ ଦୁଃଖ ହେଇଗଲା। ସେ ତା ଘରକୁ ଫେରିଲା। ରାସ୍ତାରେ ତାର କଙ୍କଡ଼ା ଗୋବର ଆଉ ଖୁର କଥା ମନେ ପଡ଼ିଲା। ବୁଢ଼ୀ ଏକ ଝୁଡ଼ିରେ ଗୋବର, ଖୁର ଆଉ କଙ୍କଡ଼ାକୁ ରଖିଲା। ତାପରେ ସେ ତା ଘରକୁ ଫେରିଲା। ଯେମିତି ବୁଢ଼ୀ ତା ଘର ଅଗଣାରେ ପହଞ୍ଚିଲା, ଖୁର ତାକୁ କହିଲା, ବୁଢ଼ୀ ମା, ମୋତେ ଏ ଘାସ ଉପରେ ରଖିଦିଅ। ବୁଢ଼ୀ ଖୁରକୁ ଘାସ ଉପରେ ରଖିଦେଲା। ବୁଢ଼ୀ ଘର ଭିତରକୁ ଯିବା ସମୟରେ ଗୋବର ତାକୁ କହିଲା, ବୁଢ଼ୀ ମା, ମୋତେ ତୁମ ଘର ପିଣ୍ଡାରେ ରଖିଦିଅ। ବୁଢ଼ୀ ଗୋବରକୁ ସେଠି ରଖିଦେଲା ଆଉ ତାପରେ ସେ ଘର ଭିତରକୁ ଗଲା। ଘର ଭିତରକୁ ଗଲା ପରେ କଙ୍କଡ଼ା ତାକୁ କହିଲା, ବୁଢ଼ୀ ମା, ମୋତେ ତୁମ ପଖାଳ ହାଣ୍ଡିରେ ରଖିଦିଅ। ଏମିତି ଶୁଣି ବୁଢ଼ୀ କଙ୍କଡ଼ାକୁ ତା ପଖାଳ ହାଣ୍ଡି ଭିତରେ ରଖିଦେଲା। ରାତି ହେବା ପରେ ବୁଢ଼ୀ ଖାଇସାରି ଶୋଇଲା। ଅଧରାତିରେ ସେ ଚୋର ବୁଢ଼ୀର ଘରକୁ ଆସିଲା। ପଖାଳ ହାଣ୍ଡି ଭିତରେ ଗୋଟେ କଙ୍କଡ଼ା ଅଛି, ଚୋର ଜାଣିପାରିଲାନି। ସେ ପଖାଳ ଖାଇବା ପାଇଁ ଯେମିତି ହାଣ୍ଡି ଭିତରେ ହାତ ଦେଲା, କଙ୍କଡ଼ା ତାକୁ କାମୁଡ଼ି ଦେଲା। ଚୋର ହାତରୁ ରକ୍ତ ବାହାରିଗଲା। ଭୟରେ ଚୋର ବୁଢ଼ୀ ଘରୁ ବାହାରି ଆସିଲା। ସେତେବେଳେ ତାର ପାଦ ସେଇ ଗୋବର ଉପରେ ପଡ଼ିଲା। ପାଦ ଖସିବା ଯୋଗୁଁ ସେ ଜୋରେ କଚାଡ଼ି ହେଇ ତଳେ ପଡ଼ିଗଲା। ପାଦରୁ ଗୋବର ସଫା କରିବା ପାଇଁ ଚୋର ଗଲା ଘାସ ପାଖକୁ। ଘାସରେ ଥିଲା ଖୁର। ରାତିର ଅନ୍ଧାର ଯୋଗୁଁ ଚୋର ସେ ଖୁରକୁ ଦେଖିପାରିଲାନି। ସେ ଘାସରେ ତା ପାଦ ସଫା କଲା। ପାଦ ସଫା କରିବା ସମୟରେ ଖୁର ବାଜି ତା ପାଦରୁ ଧାର ଧାର ରକ୍ତ ବାହାରିଗଲା। ଯନ୍ତ୍ରଣାରେ ଚୋରଟି ଚିତ୍କାର କଲା, ଆରେ ମରିଗଲି ରେ, ମୋ ପାଦ କଟିଗଲା, ମୋ ପାଦରୁ କେତେ ରକ୍ତ ବାହାରୁଛି, ମୋତେ ବଞ୍ଚାଅ। ଚୋରର ପାଟି ଶୁଣି ବୁଢ଼ୀର ନିଦ ଭାଙ୍ଗିଗଲା। ସେ ବାହାରକୁ ଆସିଲା। ଆଚ୍ଛା, ତୁ ତାହେଲେ ସେଇ ପଖାଳ ଚୋର ଯିଏ ସବୁଦିନ ରାତିରେ ମୋ ପଖାଳ ଚୋରି କରୁଥିଲା। ଏମିତି କହି ବୁଢ଼ୀ ଜୋର ପାଟିରେ ଗାଁ ଲୋକଙ୍କୁ ଡାକିଲା। ବୁଢ଼ୀର ପାଟି ଶୁଣି ଗାଁ ଲୋକେ ସେଠାକୁ ଆସିଲେ। ସବୁ ଘଟଣା ଜାଣି ଚୋରକୁ ଗାଁ ଲୋକେ ବହୁତ ପିଟିଲେ। ଚୋର ଗାଁ ଲୋକଙ୍କୁ କ୍ଷମା ମାଗିଲା। ତାପରେ ଗାଁ ଲୋକେ ଚୋରକୁ ଛାଡ଼ିଦେଲେ। ସେଦିନ ପରଠାରୁ ବୁଢ଼ୀର ପଖାଳ ଆଉ କେବେ ଚୋରି ହେଲା ନାହିଁ। ବୁଢ଼ୀ ସବୁଦିନ ତା ପଖାଳ ଭାତ ଖାଇ ଖୁସିରେ ରହିଲା। ଥରେ ଗୋଟିଏ ଗାଁରେ ସୁମିତ୍ରା ତା ଝିଅ ସୁଇଟି ସହ ରହୁଥିଲା। ସୁମିତ୍ରାର ସ୍ୱାମୀ ମୋହନ ଗୋଟିଏ କୃଷକ ଥିଲା। ସେ ଚାଷ କାମ କରି ତା ପରିବାର ଚଳାଉଥିଲା। ହେଲେ ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ମୋହନର ମୃତ୍ୟୁ ହୋଇଗଲା। ଘରେ ରୋଜଗାର କରିବା ପାଇଁ କେହି ନଥିଲେ। ପୁରା ପରିବାରର ଦାୟିତ୍ୱ ସୁମିତ୍ରା ଉପରକୁ ଆସିଲା। ସୁମିତ୍ରା ତାଙ୍କ ଜମିରେ ଚାଷ କାମ ଆରମ୍ଭ କଲା। ସେ ଚାଷ କାମ କରି ଜାଣିନଥିବା ଯୋଗୁଁ ବହୁତ କମ୍ ପରିମାଣରେ ତା ଫସଲ ହେଉଥିଲା। ଏମିତି ଗୋଟେ ଦିନ, ଆରେ ରାମୁ ଭାଇ, ତମ ଫସଲ ଏଥର ବହୁତ ଭଲ ହେଇଛି, ତମର ଏତେ ଭଲ ଫସଲ କେମିତି ହୁଏ? ମୁଁ ଯେତେ ଚେଷ୍ଟା କଲେ ବି ମୋର ଫସଲ ଭଲ ହେଉନି, ଜାଣିପାରୁନି ମୁଁ କ'ଣ କରିବି। ଆରେ ଭଉଣୀ, ତମ ଜମି ତ ମୋ ଜମି ପାଖରେ ହିଁ, ବୋଧ ହୁଏ ତୁମେ ଠିକ୍ରେ ସାର ପାଣି ଦେଉନଥିବ। ଚିନ୍ତା କରନି, ଏଥର ଗୋଟେ କାମ କର, ଏ ବର୍ଷ ମୁଁ ଯାହା ବି ଚାଷ କରିବି ତୁମେ ବି ଠିକ୍ ସେ ଚାଷ କର, ଆଉ ଗଛଗୁଡ଼ିକର ଭଲ ଯତ୍ନ ନିଅ, ତାହେଲେ ହୁଏତ ମୋ ଭଳି ତୁମର ବି ଭଲ ଫସଲ ହେବ। ଏମିତି ଶୁଣି ସୁମିତ୍ରା ବହୁତ ଖୁସି ହେଇଗଲା। ତାପରେ ରାମୁ ତା ଜମିରେ ଯାହା ବି ଚାଷ କଲା, ସୁମିତ୍ରା ବି ଠିକ୍ ସେମିତି କଲା। କିଛି ଦିନ ବିତିଗଲା। ସୁମିତ୍ରା ଭାବିଥିଲା ଏ ବର୍ଷ ତାର ଭଲ ଚାଷ ନିଶ୍ଚୟ ହେବ। ହେଲେ ତାର ଫସଲ ସବୁ ବର୍ଷ ଭଳି କମ୍ ହେଲା। ସୁମିତ୍ରା ଚିନ୍ତାରେ ପଡ଼ିଗଲା।
से एबे घर केमिति चलेब चिंतारे पड़गला। संध्यारे ता झियो सुईटी पाख नदीरु किछि पानी आनिला आउ तार माँ को कहिला, माँ ए निया पानी बाहरे ना बहुत खरा, सब बेले तंटी सुखी जाउची, पानी न पीले घंटे रही हौनी, ए खरा रे जदी गोटे तरबूज खाइबा को मिलले केते भलो हुंता ना। माँ मु एबे लता माउसी को दुकान दे आसिले, से ना बहुत मीठा मीठा तरबूज बिक्री करूथिले, मते भी गोटे तरबूज आनी दियो ना माँ। अरे माँ तू तो आम परिस्थिति विषय जानचु, दिओली खाइबा पई हमको केते कष्ट करबा को पड़ुची, एबे मो पाखरे टंका टिए भी नाही, मु आउ केबे तो पई तरबूज आनी देबी। एमिति सुनी सुईटीर मन दुख हेगला। झियर एपरि मन दुख देखि सुमित्रा कहिला, अच्छा हौ तू आउ मन दुख करनी, मु काली ही तो पई गोटे तरबूज आनी देबी। तापरे खुशी रे सुईटी सेठरो चली गला। परदिन सुमित्रा लतार दुकान को गला। अरे लता गोटे तरबूजर दाम केते? दाम जेते हेले भी तू तो किणी पारिबुनी, दाम जानी तू कौन करिबु, जा एठु। लता मु तते गोटे कथा कहिबा को चाहूची। कौन कहिबु शीघ्र कह। मते गोटे तरबूज बाकी रे देइथा, मो झियो तरबूज खाइबा को बहुत इच्छा करिची, ए वर्ष मु फसल बिकिले तोर सब टंका देइ देबी। गाँवें समस्ते सुमित्रार आर्थिक परिस्थिति जानिथिले, तार फसल भल न हेबा कथा लता भी जानिथिला, से सुमित्रा को तरबूज देलानी। खाली हाथ में सुमित्रा घर को फेरिला, घरे सुईटी ताकु अपेक्षा करिथिला। माँ तमे आसीगल, मो पई तरबूज आनिच ना, दियो जल्दी आम से तरबूज काटिकी खाइबा। ना रे माँ मु आज तरबूज पाइलिनि, आज बजार रे गोटे भी तरबूज नाही, लता माउसी पाखरे केवल दुईटी तरबूज थिला, मो ता पाख को छिपा पूर्व रुही से दुईटा बिक्री हेगला, मु आउ दिने तो पई तरबूज आनी देबी। सेते बेले तो सुमित्रा सुईटी को बुझे देला, हेले राती रे ताकु नींद हेला नाही, ताकु ता झियर कथा ही मने पड़ुथिला। हे भगवान ये केमितिका दिन देखिबा को पड़ुची, मो झियो प्रथम थर पई मते गोटे तरबूज खाइबा को मागिला, हेले मु मा हे ताकु सेतक भी देई पारिलिनी। सुमित्रा राती सारा एक कथा को भाभी भाभी बहुत मन दुख कला। सकाळे से तो जमी को जाउथिला, रास्तारे से गोटे तरबूज चाष होता जमी को देखिला। अरे ए बगीचारे तो बहुत तरबूज होइछि, जमीटा केते बड़, एठी तो बहुत बड़ बड़ आउ सुंदर तरबूज होइछि, एठु जदि गोटे तरबूज मोमो झियो को नहीं देबी से बहुत खुशी हेब। एमिति चिंता करी सुमित्रा से जमीरु गोटे तरबूज तोड़ीबा पई गला, हेले हठात से अटकी गला। अरे ना ना मु ए कोन करूची, ए जमी मोर नुह, जमीर मालिक को न कही एठु तरबूज नेबाटा ठीक नुह। जेते दुख कष्ट पड़िले भी सुमित्रा बहुत सचेत थिला, से तरबूज न तोड़ी चली जाउथिला, हठात गोटे शब्द रे से अटकी गला। रोह तुमे एमिति एठारो जाउनी, मो कथा टिके सुणा। किए डाकुच, एठी तो केही भी नाही, मते किए डाकिला? आरे मु एठी अछि, मो पाखो को आसो। सुमित्रा पुणी थरे से तरबूज पाखो गला, आउ गोटे तरबूज को कथा कहुथिबार देखिला। मो तमर सब कथा सुनिछि, तमे बहुत भला मानिस, मो साधारण तरबूज नुह, मो गोटे जादूर तरबूज, मते तुम सांगरे नै जाओ, मु तमर सब समस्या दूर करि देबी। एमिति सुनी सुमित्रा से जादूर तरबूज को नेबा पाई ता पाखो को गला, हेले से पुणी अटकी गला। ना ना मु तते ठु नहीं पारिबिनी, ए जमी मोर नुह, जमीर मालिक को न कही मु एठु तते नहीं पारिबिनी। ठीक अछि, तुम्हें प्रथम ए जमीर मालिक ठु अनुमति निया, तापरे मते तुम सांगरे नहीं जीवो। एमिति सुनी सुमित्रा से जमीर मालिक पाखो को गला, आउ ताकु सब घटना जणी तारु अनुमति मागिला। सुमित्रार सचट गुण देखि से जमीर मालिक खूब खुशी हेगला। हाँ हाँ कहीं के नुह, तम जगार आउ के थिले मते न पचारी तरबूज नहीं जाइथांता, हेले तमे सेमिति न करी मोठु अनुमति नेबा को आसीच, जाओ तमरो जेतटा इच्छा तुमे सेतटा तरबूज नहीं जाओ। सुमित्रा एमिति शुणी खूब खुशी हेगला, आउ से जादूर तरबूज पाखु गला।
आरे जादूर तरभुज ए जमीर मालिक मत अनुमति देते मो सांगरे नहीं पारिबी एठु गला परे मते तुमे तुम जमीरे लगे दियो हेले तते जति मो माटी रे पोती देबी किछि दिन परे तू पची नष्ट हेजिबो। सुमित्रा रो कथा सुनी जादूर तरभुज हसिला आ कहिला मो तमको जहा कहली ताक कर तापरे तुमे सब बुझी पारिबो। से जादूर तरभुजर कथा मानी सुमित्रा तरभुज को ता जमीरे पोती देला आउ तापरे से ता घर को फेरी गला। परदिन सकाळे से ता जमी को आसी देखिला तार पूरा जमी तरभुजरे भर्ती। ए कौन गोटे रातिरे ही मो जमीरे एते तरभुज कोठ आसिला। सुमित्रा खुशी रे गोटे तरभुज ता झियो को नै देला। सुईटी तरभुज खाई खूब खुशी हो गला। तापरे सुमित्रा किछि तरभुज तोली बजार को बिक्री करिया पई नेला। सुमित्रार तरभुज बहुत बड़ और मीठा हेबा जोगु बहुत लोक ता पाखरु तरभुज किनिले। से बजार रे लतार भी गोटे तरभुज दोकान थिला। सुमित्रा से बजार को जीवा परठु आउ केही भी लता पाख को तरभुज किनिबा पई जाउ नथिले। एमिति देखि लता बहुत रागी गला। किछि दिन तळे सुमित्रा मो पाख गोटे तरभुज बाकी नेबा को आसीथिला आउ आज एते तरभुज बिक्री करूची ता जमीरे तो भल फसल हुएनी एते तरभुज ता पाख को आसिले केमिति जेमिति भी हौ एक कथा मते जानिबा को पड़िबो। एमिति चिंता करी दिने लता सुमित्रार पछा कला आउ तार तरभुज जमी को देखिला। अरे बाप रे ए सुमित्रार जमीरे एते तरभुज हेची हेले एते शीघ्र से तरभुज चाष कला केमिति निश्चय सुमित्रा किछि लुचौची मु ता पाख को जाए आउ ताको ए विषय रे पचारे। आरे सुमित्रा तू एते भलो चाष केमिति करि पारिलु सतरे तो तरभुज सब बहुत भल हेची मते भी कह तू एमिति कोन कलु जे एते शीघ्र तू तरभुज चाष करि पारिलु। सुमित्रा बहुत सरल थिला से लतार चाल को बुझी पारिलानी। से जादूर तरभुज विषय रे लता को सब कथा कहिदेला। तापरे लता ता घर को चली गला। राति हेबा परे लता चिंता कला अच्छा से जादूर तरभुज पाई ए सुमित्रा रे ते भल तरभुज हेची एबे त राति हेलाणी मु जाए सुमित्रा जमी रो से जादूर तरभुज को नेई आसीबी आ मो जमी रे लगे देबी तापरे मोर भी बहुत बड़ आ भल तरभुज हेबो। एमिति चिंता करी लता से दिन राति रे चुप चुप सुमित्रार जमी को गला। एठी तो एते गुड़े तरभुज अछि मु से जादूर तरभुज को चिन्हिबे केमिति एमिति कहि लता सब तरभुज को भल भाव देखिला। हठात तार नजर गोटे चमक थिबा तरभुज उपरे पड़िला। अरे ए तरभुजटा ते चमकुची कौन पाई लागुचि एटा से जादूर तरभुज मु एबे याको एठारो नै जाए। एमिति कहि लता से तरभुज को आनी त जमीरे पोती देला आउ सेठार चली गला। परदिन सकाळे से आसी देखिला त जमीरे थिबा सब तरभुज पची नष्ट हे जाइछि। ए कोन हैला मोर सब तरभुज केमिति पची गला एबे मु तरभुज केमिति बिक्री करिबी। एमिति कहि लता कांदिबा को लागिला। सेपटे सुमित्रा जमीरे केबे भी तरभुज सरु नथिला। से तरभुज बिक्री करी ता झियो सह खुशी रे रहिला। थरी गोटिए जंगल रे एक जादूर गाई रहुथिला। से गाई टी जादूर गाई बोली केही जानि नथिले। गोटे दिन एक चोर से जंगल रास्ते जाउथिला। तार नजर से जादूर गाई उपरे पड़िला। अरे वाह ए गाईटा केते हृष्टपुष्ट हेइची आखो पाखरी तो केही भी देखा जाउ नहांती। मु ए गाई को नै बाजार रे बिक्री कले बहुत टंका पाइबी। एमिति चिंता करी से चोर गाई को ता सांगरे नै सेठारु चली गला। बाजार रे से गोटे गाई बेपारी को जादूर गाई को बिक्री करि देला। सेई पाखो गारे रामो नामक एक गरीब व्यक्ति रहुथिला। रामू से गाँव रे छोटमोट काम करी ता घर चलाउथिला। एमिति गोटे दिन आरे सुनुच घरे किछि भी सौदा नहीं तमे जदि बाजार को जाउच घर पई किछि सौदा आनिबो। ठीक अछि मु एबे ही बाजार को जाउची। एमिति कहि रामू सेठारु चली गला।
ରାସ୍ତାରେ ସେ ତାର ସାଙ୍ଗ ମୋହନକୁ ପାଇଲା। ଆରେ ରାମ, କୁଆଡ଼େ ଯାଉଛୁ? ଏଇ ବଜାରକୁ ଯାଉଥିଲି, ଆଉ ତୁ କୁଆଡ଼େ ଯାଉଛୁ? ମୁଁ ବି ବଜାରକୁ ଯାଉଛି ସାଙ୍ଗ। ମୁଁ ଶୁଣିଲି ବଜାରକୁ ବହୁତ ଗାଈ ବେପାରୀ ଆସିଛନ୍ତି, ଆଉ ବହୁତ କମ୍ ଦାମରେ ଗାଈ ବିକ୍ରି କରୁଛନ୍ତି। ମୁଁ ଭାବୁଛି ଦେଖିକି ଗୋଟେ ଭଲ ଗାଈ କିଣିବି। ଆଚ୍ଛା ତେବେ ଠିକ୍ ଅଛି, ଚାଲ ସାଙ୍ଗ ହେଇ ବଜାରକୁ ଯିବା। ତାପରେ ମୋହନ ଆଉ ରାମ ସାଙ୍ଗ ହେଇ ବଜାରକୁ ଗଲେ। ବଜାରକୁ ଯାଇ ସେମାନେ ଗୋଟେ ଗାଈ ବେପାରୀକୁ ଦେଖିଲେ। ତା ପାଖରେ ବହୁତ ଗୁଡ଼ିଏ ସୁନ୍ଦର ଗାଈ ଥିଲା। ସେ ଗାଈମାନଙ୍କୁ କିଣିବା ପାଇଁ ସେଠି ବହୁତ ଲୋକଙ୍କର ଭିଡ଼ ଜମିଥିଲା। ସେ ଦୁଇ ଜଣ ଗାଈ ବେପାରୀ ପାଖକୁ ଗଲେ ଆଉ ଗାଈମାନଙ୍କୁ ଦେଖିବାକୁ ଲାଗିଲେ। ଆରେ ଭାଇ, ଗାଈଗୁଡ଼ିକ କେତେ ଟଙ୍କାରେ ବିକୁଛ? ଗୋଟେ ଗାଈର ଦାମ 5000 ଟଙ୍କା। ଆରେ ବାଃ, ଗାଈର ଦାମ ତ ବହୁତ କମ୍। ଠିକ୍ ଅଛି, ମୋତେ ଗୋଟେ ଭଲ ଗାଈ ଦିଅ। ମୋହନ ଗୋଟେ ଗାଈ କିଣିଲା। ସେ ରାମକୁ ବି ଗୋଟେ ଗାଈ କିଣିବାକୁ କହିଲା, ହେଲେ ରାମ ପାଖରେ ଏତେ ଟଙ୍କା ନଥିଲା। ଆରେ ସାଙ୍ଗ, ତୁ ବି ଗୋଟେ ଗାଈ କିଣିନେ, ଏଠି ବହୁତ ଭଲ ଗାଈ ମିଳୁଛି। ନା ନା ସାଙ୍ଗ, ମୋ ପାଖରେ ଏତେ ଟଙ୍କା ନାହିଁ, ମୋ ପାଖରେ ଜମା 3000 ଟଙ୍କା ଅଛି। ଆରେ ଏଥିପାଇଁ ତୁ ଚିନ୍ତା କ'ଣ ପାଇଁ କରୁଛୁ? ମୁଁ ତତେ 2000 ଟଙ୍କା ଧାର ଦେଉଛି, ତୁ ମୋତେ ପରେ ଦେଇଦେବୁ। ରାମ ମୋହନ କଥାରେ ରାଜି ହେଇଗଲା, ଆଉ ତାଠୁ 2000 ଟଙ୍କା ଧାର ନେଇ ଗାଈ କିଣିଲା। ରାମ କିଣିଥିବା ଗାଈଟି ଜଙ୍ଗଲର ସେଇ ଜାଦୁଇ ଗାଈ ଥିଲା। ସେ ଗାଈ ବେକରେ ଗୋଟେ ସୁନ୍ଦର ଘଣ୍ଟି ଝୁଲିଥିଲା। ରାମ ସେ ଗାଈକୁ ଧରି ଘରକୁ ଫେରୁଥିଲା। ରାସ୍ତାରେ ସେ ଚିନ୍ତା କଲା, ସବୁ ଟଙ୍କା ତ ଗାଈ କିଣିବାରେ ସରିଗଲା, ପୁଣି ମୋହନ ପାଖରୁ 2000 ଟଙ୍କା ଧାର ବି ଆଣିଲି, ଏବେ କେମିତି ଯେ ତା ଟଙ୍କା ଫେରେଇବି। ଆରେ ହଁ, ଏ ଗାଈର କ୍ଷୀର ବିକ୍ରି କରି ମୋହନର ମୁଁ ସବୁ ଟଙ୍କା ସୁଝିଦେବି। ରାମ ଏପରି ଚିନ୍ତା କରି ତା ଘରକୁ ଫେରିଲା। ସେ ତା ସ୍ତ୍ରୀକୁ ଡାକିଲା। ରାମର ପାଟି ଶୁଣି ତା ସ୍ତ୍ରୀ ବାହାରକୁ ଆସିଲା, ଆଉ ଗାଈକୁ ଦେଖି କହିଲା, ଏ ଗାଈ କାହାର? ତମେ ୟାକୁ କେଉଁଠୁ ପାଇଲ? ରାମ ତା ସ୍ତ୍ରୀକୁ ସବୁ ଘଟଣା ଜଣେଇଲା। ତୁ ଚିନ୍ତା କରନି, ଆମେ ଗାଈର କ୍ଷୀର ବିକ୍ରି କରି ବହୁତ ଟଙ୍କା ରୋଜଗାର କରିବା। ଘରେ କିଛି ବି ସଉଦା ନାହିଁ, ମୁଁ ତମକୁ ବଜାରରୁ ସଉଦା ଆଣିବାକୁ କହିଥିଲି, ଆଉ ତମେ ତା ନ କରି ସବୁ ଟଙ୍କା ଏ ଗାଈକୁ କିଣି ସାରିଦେଲ। ଏମିତି ରାଗି ରାମର ସ୍ତ୍ରୀ ଘର ଭିତରକୁ ଚାଲିଗଲା। ରାମ ମନ ଦୁଃଖରେ ଗାଈଟିକୁ ଦେଖିଲା। ସେତେବେଳେ ତାର ଛୋଟ ଝିଅ ସେଠାକୁ ଆସିଲା, ବାପା ବାପା, ମୋତେ ଭାରି ଭୋକ ଲାଗିଲାଣି, କିଛି ଖାଇବା ଆଣିଦିଅ। ଏମିତି କହି ରାମର ଝିଅ ଗାଈ ପାଖକୁ ଗଲା, ଆଉ ଗାଈକୁ ଧରି ତା ବେକର ଘଣ୍ଟି ବଜେଇ ସେଠାରୁ ଯାଉଥିଲା। ହଠାତ୍ ଗାଈର ଘଣ୍ଟି ବାଜିବା ଯୋଗୁଁ ସେଠି ବହୁତ ଗୁଡ଼ିଏ ଖାଇବା ବାହାରିଲା। ଏସବୁ ଦେଖି ରାମ ଆଉ ତାର ଝିଅ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲେ। ରାମର ଝିଅ ଖୁସି ମନରେ ସେ ଖାଇବା ସବୁ ଧରି ଘର ଭିତରକୁ ଚାଲିଗଲା। ରାମ ତା ଯାଦୁର ଗାଈକୁ ଦେଖୁଥିଲା, ଆଉ କହିଲା, ଆରେ ଏସବୁ କେମିତି ହେଲା? ତା ମାନେ କ'ଣ ମୋ ଗାଈ ବେକର ଘଣ୍ଟିରେ ଯାଦୁ ଅଛି? ଏମିତି କହି ରାମ ତା ଗାଈ ପାଖକୁ ଗଲା, ଆଉ ତା ଗାଈ ପିଠିରେ ହାତ ବୁଲେଇ ତା ବେକର ଘଣ୍ଟିକୁ ବଜେଇ କହିଲା, ମୋର ଚାଉଳ ଡାଲି ଆଉ ପରିବା ଦରକାର। ରାମ ଏପରି କହିବା ପରେ ପରେ ହିଁ ସେଠାରେ ଚାଉଳ ଡାଲି ପନିପରିବା ବାହାରିଲା। ରାମ ଏସବୁ ଦେଖି ଖୁବ୍ ଖୁସି ହେଇଗଲା, ଆଉ ତାର ସ୍ତ୍ରୀକୁ ଡାକି ତା ଯାଦୁର ଗାଈ ବିଷୟରେ ସବୁ ଘଟଣା କହିଲା। ରାମର ସ୍ତ୍ରୀ ତୁରନ୍ତ ଗାଈ ପାଖକୁ ଗଲା, ଆଉ ଗାଈ ପିଠିରେ ହାତ ବୁଲେଇ ତା ବେକର ଘଣ୍ଟିକୁ ବଜେଇକି କହିଲା, ମୋର ବହୁତ ଟଙ୍କା ଦରକାର, ମୋତେ କିଛି ଟଙ୍କା ଦିଅ। ହେଲେ ସେଠି କିଛି ବି ଆସିଲାନି। ତା ଦେଖି ରାମ ଆଉ ତାର ସ୍ତ୍ରୀ ଚିନ୍ତାରେ ପଡ଼ିଗଲେ। ରାମ ବୁଝିଗଲା ଯେ ସେମାନଙ୍କୁ ଟଙ୍କା ମିଳିବନି। ଆରେ ଏ ଗାଈ ଆମକୁ କେବଳ ଖାଇବା ଜିନିଷ ଦେବ, ତୁ ଟଙ୍କା ନ ମାଗି ଖାଇବା ଜିନିଷ ମାଗ। ଏମିତି ସେବେଠାରୁ ରାମ ଆଉ ତାର ପରିବାର ଯାହା ବି ଖାଇବାକୁ ଇଚ୍ଛା କରୁଥିଲେ ସେମାନେ ସେସବୁ ଗାଈକୁ ମାଗୁଥିଲେ। ଯାଦୁର ଗାଈ ସେମାନଙ୍କର ସବୁ ଇଚ୍ଛା ପୂରା କରୁଥିଲା। କିଛି ଦିନ ବିତିଗଲା, ରାମର ସବୁ ଅଭାବ ଦୂର ହେଇଗଲା। ସେ ବେଶ ଭଲରେ ଦିନ କାଟିଲା। ଧୀରେ ଧୀରେ ଏକଥା ଗାଁ ଲୋକେ ଜାଣିଲେ। ରାମର ପରିସ୍ଥିତି ଏତେ ବଦଳିବା ଦେଖି ସେମାନେ ତା ଉପରେ ଈର୍ଷା କରୁଥିଲେ, ଆଉ ତା ବିଷୟରେ କଥା ହେଉଥିଲେ।
ଆରେ ଭାଇ, ରାମର ଏମିତି କ'ଣ ହେଲା ଯେ ତା ପରିସ୍ଥିତି ଏତେ ବଦଳିଗଲା? ଲାଗୁଛି ତାକୁ କୋଉଠି ଗୁପ୍ତଧନ ମିଳିଗଲା। ଆରେ ନା ନା, ଗୁପ୍ତଧନ ନୁହଁ, ଏସବୁ ତା ଗାଈ ପାଇଁ ହେଉଛି। ଯେବେଠୁ ସେ ଗାଈ କିଣିଲା ତାର ପରିସ୍ଥିତି ବଦଳିଗଲା। ସେମାନଙ୍କର ଏସବୁ କଥା ପଛପଟେ ଛିଡ଼ା ହେଇ ମୋହନ ଶୁଣୁଥିଲା। ସେ ମନରେ ରାମକୁ ଈର୍ଷା କରିବାକୁ ଲାଗିଲା। କାଲି ଯାଏଁ ରାମ କିଛି ଖାଇବାକୁ ପାଉନଥିଲା, ଆଉ ଆଜି ମୋଠୁ ବି ବଡ଼ ଲୋକ ହେଇଗଲା। ମୋ ପାଇଁ ରାମୁ ସେ ଗାଈ କିଣିପାରିଲା, ମୁଁ ସେ ଗାଈକୁ ରାମୁ ପାଖରୁ ନେଇଯିବି। ଏମିତି ଚିନ୍ତା କରି ମୋହନ ସେଠାରୁ ଚାଲିଗଲା। ଗୋଟେ ଦିନ ରାମ ତା ଗାଈକୁ ନେଇ ବିଲରେ କିଛି ଘାସ ଖୋଉଥିଲା। ସେତେବେଳେ ମୋହନ ତାର ଗୋଟେ ଚାକର ସାଙ୍ଗରେ ସେଠାକୁ ଆସିଲା, ଆଉ ତା ଚାକରକୁ ଇସାରା କଲା। ମୋହନର ଚାକର ରାମ ପାଖକୁ ଯାଇ କହିଲା, ଆରେ ରାମ, ତୋ ଘରେ ନିଆଁ ଲାଗିଯାଇଛି, ତୁ ଶୀଘ୍ର ତୋ ଘରକୁ ଯା। ଏମିତି ଶୁଣି ରାମ ବହୁତ ଡରିଗଲା। ହେଲେ ମୋ ଗାଈ? ତୁ ତ ଗାଈ କଥା ଚିନ୍ତା କରନି, ମୁଁ ତ ଗାଈ ପାଖରେ ଅଛି। ରାମ ଦୌଡ଼ିକି ଶୀଘ୍ର ତା ଘରକୁ ଗଲା। ରାମ ସେଠାରୁ ଯିବା ପରେ ମୋହନ ଗାଈ ପାଖକୁ ଗଲା, ଆଉ ଗାଈକୁ ଚୋରି କରି ତା ଘରକୁ ନେଇଗଲା। ରାମ ତା ଘରକୁ ଯାଇ ଦେଖିଲା ସବୁକିଛି ଠିକ୍ ଅଛି। ସେ ଦୌଡ଼ିକି ତା ବିଲକୁ ଆସିଲା। ସେଠି ସେ ତା ଗାଈକୁ ନ ଦେଖି ଚାରିଆଡ଼େ ଖୋଜିଲା। ରାମ ଗାଈକୁ ନ ପାଇ କାନ୍ଦିବାକୁ ଲାଗିଲା। ମୋ ଗାଈ କୁଆଡ଼େ ଗଲା? ମୁଁ ତାକୁ ଏବେ କୋଉଠି ଖୋଜିବି? ରାମ ଆଉ ତାର ସ୍ତ୍ରୀ ସବୁଆଡ଼େ ଭଲକି ଖୋଜିଲେ, ହେଲେ ତାଙ୍କ ଗାଈକୁ କୋଉଠି ବି ପାଇଲେନି। ଶେଷରେ ନିରାଶ ହେଇ ସେମାନେ ଘରକୁ ଫେରିଲେ। ବାପା ବାପା, ମୁଁ ଆଜି ସ୍କୁଲକୁ ଯିବା ସମୟରେ ମୋହନ ଅଙ୍କଲଙ୍କ ଘରେ ଆମ ଗାଈକୁ ଦେଖିଲି। ରାମ ଏମିତି ଶୁଣି ସବୁ ବୁଝିପାରିଲା। ସେ ଶୀଘ୍ର ଗାଁର ସରପଞ୍ଚ ପାଖକୁ ଗଲା, ଆଉ ତାଙ୍କୁ ସବୁ ଘଟଣା ଜଣାଇଲା। ସରପଞ୍ଚ ଆଜ୍ଞା, ମୋହନ ମୋ ଗାଈକୁ ଚୋରି କରି ତା ଘରକୁ ନେଇଯାଇଛି। କ'ଣ ହେଲା? ସେ ମୋହନ ତୋ ସହ ଏମିତି କରିଛି, ତୁ ଚିନ୍ତା କରନି, ଚାଲ ଏବେ ହିଁ ଆମେ ତା ଘରକୁ ଯିବା। ତାପରେ ସରପଞ୍ଚ, ରାମ ଆଉ ତାର ସ୍ତ୍ରୀ ମୋହନର ଘରକୁ ଗଲେ, ଆଉ ତାର ଘର ସାମ୍ନାରେ ରାମର ଗାଈକୁ ବନ୍ଧା ହେଇଥିବାର ଦେଖିଲେ। ସେ ଗାଈ ରାମକୁ ଦେଖି ଜୋର ଜୋରରେ ପାଟିକଲା। ସରପଞ୍ଚ ଆଜ୍ଞା, ଏଇ ଦେଖନ୍ତୁ, ଏଇଟା ମୋ ଗାଈ। ମୋହନ କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସ। ସେମାନଙ୍କ ପାଟି ଶୁଣି ମୋହନ ଘର ବାହାରକୁ ଆସିଲା। ଆରେ ମୋହନ, ତୁ କ'ଣ ପାଇଁ ରାମର ଗାଈକୁ ଚୋରି କରିଛୁ? ହଁ ମୁଁ ଜାଣେ ଏ ଗାଈ ରାମର, ହେଲେ ଗାଈ କିଣିବା ସମୟରେ ରାମୁ ମୋଠୁ 2000 ଟଙ୍କା ଧାର ନେଇଥିଲା, ଏଯାଏଁ ସେ ମୋ ଟଙ୍କା ଫେରେଇନି, ସେଥିପାଇଁ ମୁଁ ଏ ଗାଈକୁ ନେଇ ଆସିଲି। ମୋହନ, ମୁଁ ଏବେ ହିଁ ତୋର ସବୁ ଟଙ୍କା ଦେଇଦେବି। ନା, ମୋର ଏବେ ଟଙ୍କା ଦରକାର ନାହିଁ, ଏ ଗାଈ ଏବେଠୁ ମୋର। ଆରେ ମୋହନ, 2000 ଟଙ୍କା ପାଇଁ ତୁ ରାମର ଗାଈକୁ ନେବାଟା ଠିକ୍ ନୁହଁ। ତୁ 2000 ବଦଳରେ 4000 ଟଙ୍କା ନେଇ ରାମକୁ ତା ଗାଈ ଫେରେଇ ଦେ। ବାବୁ, ମୁଁ ସବୁକିଛି ଭଲକି ବୁଝି ଆସିଛି। ଏ ଗାଈ ବେକରେ ପିନ୍ଧିଥିବା ଘଣ୍ଟିରେ ଯାଦୁ ଅଛି, ତମେ ଗାଈର ଘଣ୍ଟିକୁ ରଖିନିଅ, ଆଉ ଗାଈ ରାମକୁ ଫେରେଇ ଦିଅ। ମୋହନ କିଛି ସମୟ ଭାବିଲା ପରେ କହିଲା, ଠିକ୍ ଅଛି, ମୁଁ 4000 ଟଙ୍କା ନେବିନି, ହେଲେ ମୋତେ ଏ ଗାଈ ବେକରେ ପିନ୍ଧିଥିବା ଘଣ୍ଟି ଦରକାର। ନା ନା, ମୁଁ ଏ ଘଣ୍ଟି ଦେବିନି। ଆରେ ରାମ, ମୁଁ ସବୁବେଳେ ତୋ କଥା ହିଁ ଶୁଣିପାରିବିନି, ତୁ ଟଙ୍କା ଫେରିବାରେ ଡେରି କରିଛୁ, ମୋହନର କଥା ମାନିଯା, ତୁ ତାକୁ ଗାଈ ବେକର ଘଣ୍ଟି ଦେଇଦେ, ଆଉ ତୋ ଗାଈକୁ ନେଇ ତୁ ଘରକୁ ଯା। ବାଧ୍ୟ ହେଇ ରାମ ମୋହନକୁ ତା ଗାଈ ବେକର ଘଣ୍ଟି ଦେଇଦେଲା। ଘଣ୍ଟି ପାଇ ମୋହନ ଖୁବ୍ ଖୁସି ହେଇଗଲା। ସେପଟେ ରାମ ମନ ଦୁଃଖରେ ତା ଗାଈକୁ ଧରି ଘରକୁ ଫେରିଲା। ଏବେ ଆମେ ପୁଣି ଗରିବ ହେଇଯିବୁ, ସେ ଯାଦୁର ଘଣ୍ଟି ଆମ ପାଖରୁ ଚାଲିଗଲା। ରାମ ମନ ଦୁଃଖରେ ସେ ଗାଈକୁ ଦେଖୁଥିବା ସମୟରେ ତା ଝିଅ ସେଠାକୁ ଆସିଲା। ବାପା ବାପା, ଘରେ ତ ଖାଇବା ସରିଯାଇଛି, ଏବେ କ'ଣ କରିବା? ରାମ ଝିଅର କଥା ସରୁ ସରୁ ସେଠାରେ କିଛି ଖାଇବା ବାହାରିଲା। ରାମ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆଚ୍ଛା, ମୋର ଏଇ ଗାଈ ତାହେଲେ ଯାଦୁର ଗାଈ, ତା ବେକର ଘଣ୍ଟିରେ କିଛି ଯାଦୁ ନାହିଁ। ସେପଟେ ମୋହନ ଘଣ୍ଟି ବଜେଇ କହିଲା, ମୋର ବହୁତ ଟଙ୍କା ଦରକାର, ଟଙ୍କା ଆସିଯା। ମୋର ସୁନା ଦରକାର, ସୁନା ଆସିଯା।
ଶୀଘ୍ର ମୋତେ ସ୍ୱାଦିଷ୍ଟ ଖାଇବା ଦରକାର, ଖାଇବା ଆସିଯା। ଏମିତି ମୋହନ ବାରମ୍ବାର ଘଣ୍ଟି ବଜାଉଥିଲା ଆଉ ଜିନିଷ ମାଗୁଥିଲା, ହେଲେ କିଛି ବାହାରୁ ନଥିଲା। ରାଗରେ ମୋହନ ସେ ଘଣ୍ଟିକୁ ବାହାରକୁ ଫିଙ୍ଗିଦେଲା। ଏ ଘଣ୍ଟି ମୋର କିଛି କାମକୁ ନୁହଁ, ବେକାରରେ ମୋ 4000 ଟଙ୍କା ଚାଲିଗଲା। ସେପଟେ ରାମୁ ଓ ତାର ପରିବାର ଯାଦୁର ଗାଈକୁ ନେଇ ଖୁସିରେ ରହିଲେ। ଦିନେ ଜଙ୍ଗଲ ଭିତରେ ଦୁଇ ହାତୀ ଛୁଆ ବୁଲୁଥିଲେ। ଦିଦି, କେତେ ଦିନ ପରେ ଯାଇ ଆମେ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଆସିଛେ। ହଁ ଭଉଣୀ, ମା ଆଜି ଘରେ ନାହିଁ, ସେଥିପାଇଁ ଆମେ ଘରୁ ଲୁଚିକି ବୁଲିବା ପାଇଁ ଚାଲି ଆସିଲେ। ମା ତ ଆମକୁ କେବେ ବି ଏକୁଟିଆ ବାହାରକୁ ଛାଡ଼େନି। ଚାଲ ଚାଲ, ଶୀଘ୍ର ବୁଲି ଦେଇ ଘରକୁ ଫେରିଯିବା। ମା ଏକଥା ଜାଣିଲେ ଆମେ ବହୁତ ଗାଳି ଶୁଣିବା। ଆରେ ଦିଦି, ପାଣିର ଶବ୍ଦ ଶୁଭୁଛି ନା? ଏଇ ଆଖପାଖରେ ନିଶ୍ଚୟ ଏକ ନଦୀ ଅଛି, ଚାଲ ସେ ନଦୀ ଦେଖି ଆସିବା। ତାପରେ ଦୁଇ ହାତୀ ଛୁଆ ମିଶି ନଦୀ ପାଖକୁ ଗଲେ। ଦେଖ ନା ଦିଦି, ନଦୀର ପାଣି କେତେ ବଢିଆ ଦେଖାଯାଉଛି। ଅନେକ ଦିନ ହେଇଗଲାଣି ଆମେ ନଦୀ ପାଣିରେ ଗାଧେଇ ନାହାନ୍ତି, ଚାଲ ନା ଆଜି ଆମେ ନଦୀ ପାଣିରେ ଗାଧେଇବା। ହଁ ହଁ, ତୁ ଠିକ କହିଲୁ, ମତେ ବି ନଦୀ ପାଣିରେ ଗାଧେଇବାକୁ ଭାରି ଇଚ୍ଛା ହେଉଛି, ହେଲେ ଆମେ ଶୀଘ୍ର ଗାଧେଇ ଘରକୁ ଫେରିଯିବା। ଦେଖୁଛୁ ତ ଆକାଶ କେତେ ଅନ୍ଧାର ହେଇଛି, କେତେବେଳେ ବି ବର୍ଷା ହେଇପାରେ। ଚାଲ ଚାଲ, ଶୀଘ୍ର ଗାଧେଇ ନଦୀରୁ ବାହାରି ଆସିବା। ଏମିତି କଥା ହେଇ ଦୁଇ ହାତୀ ଛୁଆ ନଦୀ ଭିତରକୁ ଗଲେ। ସେମାନେ ଗାଧେଇଛନ୍ତି କି ନାହିଁ, ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଦେଖୁ ଦେଖୁ ନଦୀର ପାଣି ବଢ଼ିଗଲା। ଦୁଇ ହାତୀ ଛୁଆ ନଦୀରୁ ବାହାରି ପାରିଲେନି ଆଉ ନଦୀ ପାଣିରେ ଭାସିଗଲେ। ଦିଦି, ମତେ ବଞ୍ଚା, ମୁଁ ପାଣିରେ ଭାସି ଯାଉଛି। ତତେ କେମିତି ବଞ୍ଚିବି ରେ ଭଉଣୀ, ମୁଁ ବି ତ ପାଣିରେ ଭାସି ଯାଉଛି। ମା, କୋଉଠି ଅଛୁ? ଆମକୁ ଏଠୁ ନେଇଯା, ଆମେ ଆଉ କେବେ ବି ତତେ ନ କହି ଘରୁ ଯିବୁନି। ମା, ଆମକୁ ବଞ୍ଚା। ଦୁଇ ହାତୀ ଛୁଆ ମାଆକୁ ମନେ ପକାଇ ଅନେକ କାନ୍ଦୁଥିଲେ। ସେମାନେ ଚେଷ୍ଟା କରି ନଦୀ ପାଣିରୁ ବାହାରି ଆସିଲେ, ହେଲେ ସେତେବେଳକୁ ସେମାନେ ଆଉ ଏକ ଜଙ୍ଗଲରେ ପହଞ୍ଚି ସାରିଥିଲେ। ଦିଦି, ଆମେ ତ ଏ ଜଙ୍ଗଲରେ କାହାକୁ ବି ଚିହ୍ନି ନାହାନ୍ତି, ଏବେ ମାଆକୁ କେମିତି ଖୋଜିବା, ଘରକୁ କେମିତି ଫେରିବା? ଦୁଇ ଛୁଆ ନିଜ ଘରକୁ ଯିବା ପାଇଁ ରାସ୍ତା ଖୋଜିଲେ। ସେପଟେ ମାଆ ହାତୀ ବି ନିଜର ଦୁଇ ଛୁଆଙ୍କୁ ଖୋଜୁଥିଲା। ଛୁଆମାନେ, ଏଇ ବର୍ଷାରେ ତମେମାନେ କୁଆଡ଼େ ଚାଲିଗଲ? ଏ ଜଙ୍ଗଲରେ ଅନେକ ହିଂସ୍ର ବାଘ ଅଛନ୍ତି, ମୁଁ ଏବେ ମୋ ଛୁଆମାନଙ୍କୁ କୋଉଠି ଖୋଜିବି? ହେ ଭଗବାନ, ମୋ ଛୁଆମାନେ ତମକୁ ଲାଗିଲେ, ତାଙ୍କୁ ରକ୍ଷା କର। ମା ହାତୀ ଜଙ୍ଗଲରେ ବୁଲି ବୁଲି ନିଜ ଛୁଆଙ୍କୁ ଖୋଜୁଥିଲା। ସେଇ ଜଙ୍ଗଲରେ ଏକ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ହଠାତ୍ ଚଢ଼େଇ ଛୁଆଟି ତା ମାଆକୁ କହିଲା, ମା, ମା ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଆରେ ଧନ, ଏ ବର୍ଷା ପାଇଁ ମୁଁ ଖାଇବା ଆଣିବାକୁ ଯାଇପାରିଲିନି, ଆଗରୁ ଯଦି ଜାଣିଥାନ୍ତି ଏମିତି ବର୍ଷା ହେବ, ମୁଁ କାଲିରୁ ହିଁ ଖାଇବା ନେଇ ଆସିଥାନ୍ତି। ଏ ବର୍ଷାରେ ତ ବାହାରକୁ ଯାଇ ହେବନି, ଆଉ ଟିକେ ଧୈର୍ଯ୍ୟ ଧର, ବର୍ଷା ଟିକେ କମିଗଲେ ମୁଁ ତମମାନଙ୍କ ପାଇଁ ଖାଇବା ଆଣିଦେବି। ମା ପାଖରୁ ଏମିତି ଶୁଣି ଦୁଇ ଛୁଆ ଖେଳିଲେ। ମା ଚଢ଼େଇଟି ବର୍ଷା ଛାଡ଼ିବା ଯାଏଁ ଅପେକ୍ଷା କଲା। କିଛି ସମୟ ପରେ ସେ କହିଲା, ଏ ବର୍ଷାକୁ ଦେଖି ଲାଗୁଛି ଆଉ ବର୍ଷା କମିବନି, କିଛି ସମୟ ପରେ ରାତି ବି ହେଇଯିବ। ମୁଁ ଗୋଟେ କାମ କରେ, ଏଇ ବର୍ଷାରେ ହିଁ ମୁଁ କାଉ ଘରକୁ ଯାଏ ଆଉ ତାଠୁ କିଛି ଖାଇବା ଧାର ଆଣିଥାଏ। ଛୁଆମାନେ, ମୁଁ ବାହାରକୁ ଯାଉଛି ଖାଇବା ଆଣିବା ପାଇଁ, ତମେ ଦୁଇ ଜଣ ଘରେ ଥିବ, ବାହାରକୁ ଜମା ଯିବନି, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ମା ଚଢ଼େଇ ବର୍ଷାରେ ଭିଜି ଭିଜି ବାହାରକୁ ଗଲା। ସେପଟେ ଦୁଇ ହାତୀ ଛୁଆ ବୁଲି ବୁଲି କାଉର ଘର ପାଖରେ ପହଞ୍ଚିଲେ। ଆରେ ଭଉଣୀ, ବର୍ଷାରେ ଭିଜି ଭିଜି ଭାରି ଥଣ୍ଡା ଲାଗିଲାଣି, ଏଇ ଦେଖେ ଆଗରେ ଏକ ଚଢ଼େଇର ଘର ଅଛି, ଚାଲ ସେ ଚଢ଼େଇକୁ ଏକ ଛତା ମାଗିବା, ବର୍ଷାରେ ନ ଭିଜିଲେ ଆମକୁ ଆଉ ଥଣ୍ଡା ଲାଗିବନି। ତାପରେ ଦୁଇ ହାତୀ ଛୁଆ କାଉର ଘର ପାଖକୁ ଯାଇ କହିଲେ, ଏଇ ଯେ ଘରେ କିଏ ଅଛ, ଦୟାକରି ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡ଼ିଛୁ। ହଁ ଚଢ଼େଇ, ଆମକୁ ଟିକେ ସାହାଯ୍ୟ କର, ବର୍ଷାରେ ଭିଜି ଭିଜି ଆମକୁ ଥଣ୍ଡା ଲାଗିଲାଣି, ଦୟାକରି ଟିକେ ଆଶ୍ରୟ ଦିଅ। ତମା ଭଳି ଦୁଇଟା ହାତୀ ଛୁଆଙ୍କୁ ଯଦି ମୁଁ ମୋ ଘରେ ଆଶ୍ରୟ ଦେବି, ମୋ ଘର ଭାଙ୍ଗି ଟୁକୁରା ଟୁକୁରା ହେଇଯିବ,
जाओ जाओ आउ कड़े जीव जाओ। राग करनी आमे तुम घरे रहिबा कथा कहिनु आमको थंडा लागुची एक छता दे था बर्षा कमिगले आमे तुमको छता फेरे दे एठो चली जीवु। एमाने बर्षा रे मते टिके शांति रे सोइबा को देबेनी शीघ्र एठो चली जाओ नहले मु तुम मानको शासि देबार व्यवस्था करिबी। एमिति रागी काउर स्त्री कबाट बंद करिदेला। दुई हाथी छुआ मन दुखरे आगको गले। किछि समय परे चढ़ी काऊर घर को आसी कबाट बाड़ेला। काऊर स्त्री विरक्त ही कहिला गोटे झमेला जाइछि कि नहीं आउ कोटे झमेला आसी गला ए के कबाट बाड़ौछ। काऊ भौणी मु चढ़ी आसीछि दया करी कबाट खोलो। चढ़ीर पाटी सुनी काऊर स्त्री कबाट खोली देला। चढ़ी घर भीतर को गला एबे कह कौन पे आसीछु निश्चय आमको विरक्त करिबा पे आसीछु ना। ओहो तू टिके चुप करिबू तू कौन देखी पारुनु चढ़ीर मुह केमिति सुखी जाइछि कह चढ़ी तोर कौन असुविधा होइछि। काउ भाई मो घरे खाइबा सरी जाइछि वर्षा पाई मो बाहर को खाइबा कजिया पे जाइ पारिलिनी मते टिके सहायता कर किछि खाइबा मते धार देइथाओ मो पछरे खाइबा जगड़ करले तुमको फेरे देबी। ठीक जहा भाभी थिली तो सेया कहिलु आम घर कौन तते खाइबार कारखाना देखा जाउछि चली आसलु खाइबा मागिबा पई चली जाय ठु तते किछि खाइबा मिलिबनी। ओहो मु तते केते थोर मना करिबी तू कहा सह भी खराब व्यवहार करिबुनी विपद समय रे जणे आउ जण को सहाय्य करिया उचित तू जा तो निज काम करिबु चढ़ी कथा मु बुझिबी। काउ पाखरु एमिति सुणी ता स्त्री राग करी घर भितर को चली गला। काउ चढ़ी पई किछि खाइबा आनी देला। चढ़ी तू तो जानिचु मो स्त्री रो गुण केमिति ता कथा को धरिबुनी एई ने खाइबा खाइबा फेरेबा पई तू तर तर हेबुनी तोर जेते बेले भी सुविधा हेबो तू खाइबा फेरेबु। चढ़ी काउ को धन्यवाद जणी खाइबा नै घर बाहरि गला। सेपटे दुई हाथी छुआ चली चली चढ़ीर घर पाखरे पहुँचिले। जोरी पवन बहिबा जोगु चढ़ीर घरटी गोटे पाखकु ढळी गला। एसबु दुई हाथी छुआ भी देखुथिले। दीदी सेपट को देखे लागुचि एबे हि चढ़ीर घरटी भांगी जीव चल शीघ्र घर को धरिबा भितरे दुईटी चढ़ी छुआ कांदुचंती। चढ़ीर घर माटी पड़ा पूर्व ही दुई हाथी छुआ निज सुंढरी घर को धरी पकेले। चढ़ी छुआ चिंता करनी आमे तुमर किछि क्षति हेबाकु देबुनी। सेपटे माँ चढ़ी खाइबा धरी घर को फेरिबा समय रे तले माँ हाथी को कांदि थिबार देखिला। से चिंता कला ए माँ हाथी एमिति कांदुचि काहेकि से बर्षारे भिजि भिजि काहा को खोजुचि ता कथा परे बुझिबि मु आगो मो छुआ को पाखकु जाए। एमिति चिंता करी माँ चढ़ी निज घर को फेरिला। हेले गच्छ डाळरे निज घर को न देखि अनेक चिंतार पड़गला। एपट सेपट हो निज घर खोजिला। दुई हाथी छुआ को ता घर धरीबार देखि पाख गला। चढ़ी या बोधे तुम घर चिंता करनी तले पड़ तुम घर भांगा पूर्व आम तुम घर धरी पकेलु। एमिति कही हाथी छुआ चढ़ीर घर को एक सुरक्षित जगार रखिदेला। दुई छुआ तुमको अनेक अनेक धन्यवाद मु तुमरी उपकार केबे भूलिबिनि हेले तुमे दुई जण एकुटिया काहे कि बोलुच तुम बापा मा कोठी। दुई हाथी छुआ माँ चढ़ी को सब घटना कहिले। तुम्हें माने चिंता करनी मु तुम माँ को देखी से तुम मानको ही खोजुची मो पछे पछे आस मु तुम दुई जण को तुम माँ पाखे पहुँचे देवी। चढ़ीटी खाइबा थली घरे रखी माँ पाती पाखक जावाई बाहर दुई हाथी छुआ भी ता पछे पछे गले। किछि समय परे ही से माने माँ हाथी पाखरे पहुँची गले। चढ़ी माँ हाथी को सब घटना कहिला। छुआ माने आउ केबे भी माँ को न कही घर एकुटिया बाहर को जीवनी नहले एमिति विपद रे पड़ी पार। चढ़ी तते अनेक अनेक धन्यवाद आज तो पाई मो मो छुआ को फेरी पाइली मु भी तुम छुआ को पाखरे ऋणी तुम छुआ माने मो दुई छुआ को जीवन बंचे चंती वर्षा बढ़ी बढ़ी चली तुम्हें शीघ्र तुम दुई छुआ को नहीं निरापद जगह को चली जाओ। तापर माँ हाथी तार दुई छुआ को धरी सेठ चली गला। माँ चढ़ी भी निज घर को फेरी आसला।